आया नियाले रे किछि भी हे जाओ सब बेले एकिया सेठी बडो बडो कार्यक्रम अबाट थयो बोले नियाली महोत्सव हो नुआ वर्ष हो अरे बे होली रो पर्व हो नॉर्मल मीटिंग हो सब बेले सेठी ओडे ओडे मीटिंग मीटिंग करि के लोक मान को उत्साहित करिया पे सब बेले प्रशासन प्रयास करथाय आ एमतिया गोटे प्रशासन प्रयास भी करछन गोटे बडो मीटिंग टा होछि आज्ञा सेठिकार पूर्वतन एमएलए कम स्वाधीनता संग्रामी जन्म शतवार्षिकी उत्सव पालन करीटिंग चलती ए बापारे मीटिंग रे क्यों नानी उठी क्यों कहले नानी क्यों कहले सर आप दिग्गत बहु वर्ष धरिकी आम अंचल एमएलए कि अच्छा आम अंचल उन्नति कर कौन उन्नति कर दिग्गत बहु वर्ष धरिकी आम अंचल एमएलए कि अच्छा आम अंचल उन्नति कर कौन उन्नति कर ଆଜ୍ଞା ଆପଣ ଏମଏଲଏ ଟି ଆପଣଙ୍କ ବଡ଼ାପା ପରା ଶିଖେଇଛନ୍ତି ମାଆକୁ ସମ୍ମାନ ମାନେ ହଁ ଆପଣଙ୍କର ସିଏମ୍ ସାର୍ ମାନେ ଆମ ସମସ୍ତଙ୍କର ସିଏମ୍ ସାର୍ ଶିଖେଇଛନ୍ତି କି ମାଆକୁ ସମ୍ମାନ ଦିଆଯାଏ ଆଉ ଟିକେ ମୁଁ ଯଦି ଆପଣ ହେତୁ ନାହିଁ ମୁଁ ଟିକେ ହେତୁ ପକେଇ ଦେଉଛି ଶୁଣନ୍ତୁ ମା ମାନେ ଆଗେଇ ଆସନ୍ତୁ ଦାୟିତ୍ୱ ନିଅନ୍ତୁ ମା ମାନେ ଆଗେଇ ଆସନ୍ତୁ ଦାୟିତ୍ୱ ନିଅନ୍ତୁ ଆଜ୍ଞା କ୍ଷମା କରିବେ ଯଦି ମୁଁ ଭୁଲ ଥିବି ଆପଣ ସିନା କହୁଛନ୍ତି କି ସମସ୍ତ ମା ମାନେ ସାମ୍ନାକୁ ଆସନ୍ତୁ ଭାର ନିଅନ୍ତୁ ଯୋଗ୍ୟ ହୁଅନ୍ତୁ କିନ୍ତୁ ଆପଣଙ୍କର ଯୋଉ ସବୁ ଛୁଆମାନେ କ'ଣ କହୁଛନ୍ତି ଟିକେ ଆପଣ ଶୁଣନ୍ତୁ ସାର୍ ଆପଣ ଦିଗ୍ଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳ ଏମଏଲଏ କି ଅଛନ୍ତି ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି କ'ଣ ଉନ୍ନତି କରିଛନ୍ତି ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ ପାଠ ପ୍ରିନ୍ସିପାଲ ଭଳିଆ ଇଜ୍ଜତ ନାହିଁ ସେ ପ୍ରିନ୍ସିପାଲ ଘର ଭିତରେ ଗୁଲୁ ଗୁଲୁ ହଉଥିଲା ଇଏ କ'ଣ ତମକୁ ପ୍ରଶ୍ନ ପଚାରିଦେଲେ ଇଏ କ'ଣ ଗୁଲୁ ଗୁଲୁ ହଉଥିଲା ତମେ ଦେଖିଥିଲ ହଁ ସାର୍ ଆପଣ ଦିଗ୍ଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳ ଏମଏଲଏ କି ଅଛନ୍ତି ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି କ'ଣ ଉନ୍ନତି କରିଛନ୍ତି ଆପଣ ତାଙ୍କେ ଇଜ୍ଜତ ଉପରକୁ ହାତ ଉଠେଇ ସାରିଲେଣି କ'ଣ ପାଇଁ ଆପଣଙ୍କୁ ପଚାରିବାର ଅଧିକାର ନାହିଁ ତାଙ୍କେ ପରା ଭୋଟ ଦେଇ ଆପଣଙ୍କୁ ଜିତେଇଛନ୍ତି ସାର୍ ଆପଣ ଦିଗ୍ଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳ ଏମଏଲଏ କି ଅଛନ୍ତି ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି କ'ଣ ଉନ୍ନତି କରିଛନ୍ତି କ'ଣ କହିଛନ୍ତି ଟ୍ରେନିଂ ନେଇକି ଆସିଛନ୍ତି ସିଏ ଆଜ୍ଞା ଆପଣଙ୍କ ଭଳିଆ ସ୍କ୍ରିପ୍ଟ ଲେଖା ଡାଇଲଗ୍ ମାରନ୍ତିନି ମନରେ ଯୋଉଟା ଅଛି ସେଇଟା ପଚାରିବେ ଆଜି ସିଏ ପଚାରୁଛନ୍ତି କାଲି ସମସ୍ତେ ପଚାରିବେ ଆଉ ନା ଆପଣ ଯୋଉ ଭାବୁଛନ୍ତି ଲୋକମାନେ ବୋକା ଅଛନ୍ତି ତାଙ୍କ ମୁଣ୍ଡରେ ଏଠି ଗଧ ଲେଖା ହେଇଛି ଆପଣ ଯିବେ ତାଙ୍କୁ ବୋକା ବନେଇବେ ତାଙ୍କୁ ମାନେ ଖାଲି ଇଲେକ୍ସନ୍ ଟାଇମ୍ରେ ଏକା ୟୁଜ୍ କରିବେ ତାପରେ ଆପଣଙ୍କର ଇଚ୍ଛା ଡାଡି ଅଜା ସମ୍ପତ୍ତି ଭଳି ଆପଣ ଖାଇବେ ଇଚ୍ଛା ହେଲେ କରିବେ ନହେଲେ ନାହିଁ ସେ ଯୁଗ ଆଉ ନାହିଁ ବା ଏବେ ଲୋକ ଅପଡେଟ୍ ହେଇଗଲେଣି ଦରକାର ପଡ଼ିଲେ ଆଇଟିଆର୍ ତଥ୍ୟ ନିଜେ ପୁରା ବାହାର କରିଦେବେ ନେଟ୍ରୁ ବୁଝିପାରିଲେ ଆପଣଙ୍କୁ ପଚାରିବେ ରାସ୍ତା କାମରେ କେତେ ଟଙ୍କା ହେଇଥିଲା କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ ସେଠୁ କେତେ ଟଙ୍କା ଖାଇଛନ୍ତି ସାର୍ ଆପଣ ଦିଗ୍ଗତ ବହୁ ବର୍ଷ ଧରିକି ଆମ ଅଞ୍ଚଳ ଏମଏଲଏ କି ଅଛନ୍ତି ଆମ ଅଞ୍ଚଳରେ ଉନ୍ନତି କରିଛନ୍ତି କ'ଣ ଉନ୍ନତି କରିଛନ୍ତି ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ ପାଠ ବଢ଼ିଆ ହେଇଛି ଆଉ ନାନୀ ଆମର ସତ କଥା କହିଲେ ଆଉ ମୁଁ ଆତ୍ମାର ଏତିକି କଥା କହୁଛି ଏଇ ସ୍ପେଶିଆଲ ୱାର୍ଡ଼ଟି ଯେଉଁଦିନ ସମସ୍ତେ ବୁଝିଯିବେ ହୁଏତ ଆମକୁ ଏମିତି କୌଣସି ଏମଏଲଏ ହୁଅନ୍ତୁ ଏମପି ହୁଅନ୍ତୁ ମଝି ରାସ୍ତାରେ ବିଚ୍ ରୋଡ଼ରେ ଆମକୁ ଆଙ୍ଗୁଡ଼ି ଦେଖି କଥା କହିବାକୁ ଶହେ ଥର ଭାବି ଆଙ୍ଗୁଡ଼ି ମୋଡ଼ି ହେଇକି ତାଙ୍କ ଆଗକୁ ପଳେଇ ଆସିବ କ'ଣ ପାଇଁ କହିଲେ ଆମେ ପୁରା ଏମିତି ସଜାଗ ହେଇଯିବା ଆମ ପାଇଁ ଯିଏ କାମ କରିବ ସିଏ ଆମର ବିଜେଡ଼ି ବିଜେପି କଂଗ୍ରେସ ନମସ୍କାର ସେଥିରୁ ଆମର କିଛି ଜାୟଜ ନାହିଁ ଆଜ୍ଞା ଆମେ ଆପଣଙ୍କୁ ଭୋଟ ଦେଇକି ଆମ ପାଇଁ ବାଛିଛେ ଆପଣ ଆମ ପାଇଁ କାମ କରିବେ ଯଦି କରୁନାହାନ୍ତି ତା କୈଫଟଟା ବି ଆପଣ ଦେବାକୁ ଆଗ ବାଧ୍ୟ କିନ୍ତୁ ସାର୍ ଆପଣ ଏଡ଼େ ବଡ଼ ଏମଏଲଏ ଆଜ୍ଞା ହେଇକି ଆପଣ ପାସୁରୀ ଯାଉଛନ୍ତି ଆପଣ ଗୋଟେ ଏଡ଼େ ବଡ଼ ମଞ୍ଚରେ ଛିଡ଼ା ହେଇଛନ୍ତି ଆଉ ଆପଣଙ୍କ ଦଳର ସ୍ଲୋଗାନ
माँ गाँ को रास्ता माँ को सम्मान सी से पचारे आँ जन ही पचारे यही जना पड़ा मु क्यों कह तो किसी करना से मंदिर किए ना मुझे कदमी खाई काले आउ कि पचारिदे डायरेक्ट चार्ज करदे आउ चार्ज कला बेल हितागित ज्ञान भूली जाइकी इज्जत उपरक भी पड़े धन्यवाद आज्ञा यार जवाब आपण को समस्त को देवाक पड़ो जमी आज मुझुच्छी से नानी मगुच किसी लोक भी आपन को मागे।